Hi friends, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ସହିତ ଆସିଛି, ଯେଉଁଟା ହେଉଛି ଚିଲି ସୋୟାବିନ୍। ଚାଲନ୍ତୁ ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଆମେ ଚିଲି ସୋୟାବିନ୍ ବନେଇବା ପାଇଁ ମୁଁ ଏଠି କିଛି ସୋୟାବିନ୍କୁ ଗରମ ପାଣିରେ ଲୁଣ ଟିକେ ପକାଇ ଭିଜେଇ ତାକୁ ଚିପୁଡ଼ିକି ବାହାର କରି ନେଇଛି। ଏଠି ମୁଁ ନେଇଯାଇଛି କଟା ପିଆଜ, ଏଠି ଅଛି କଟା କ୍ୟାପ୍ସିକମ୍, ଏଠି ଅଛି କଞ୍ଚା ଲଙ୍କାକୁ ମୁଁ ଚିରା ଲଗେଇକି ନେଇଯାଇଛି ଗୋଟା, ଆଉ ଗୋଟେ ଟମାଟୋକୁ ମୁଁ କାଟିକି ନେଇଯାଇଛି, ଆଉ ଏଠି 5ରୁ 7ଟା ରସୁଣକୁ ମୁଁ ଛୋଟ ଛୋଟ କରି ପିସ୍ କରି କାଟିକି ନେଇଯାଇଛି। ଏଠି ମୁଁ କିଛି ଜିରା ନେଇଛି, ତାପରେ ମୋ ଆବଶ୍ୟକ ଅନୁସାରେ ମୁଁ ଜିରା ଆଡ଼୍ କରିବି। ଏଠି ମୁଁ ନେଇଛି ଚିଲି ସସ୍, ସୋୟା ସସ୍, ଏଠି ଟମାଟୋ ସସ୍ ଅଛି, ଏଠି ଲୁଣ ଅଛି। ଲୁଣ ବି ମୁଁ ସ୍ୱାଦ ଅନୁସାରେ ଆଡ଼୍ କରିବି। ହଳଦୀ ମଧ୍ୟ ଟିକେ ନେଇଛି। ତ ସବୁକିଛି ଆମର ଏବେ ରେଡ଼ି। ଏଠି ମୁଁ ରାଇସ୍ ବ୍ରାନ୍ ଅଏଲ୍ ନେଇଛି, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଖାଇବା ତେଲ ଆଡ଼୍ କରିବେ। ବାସ୍, ସବୁକିଛି ଆମର ଏବେ ରେଡ଼ି। ତ ଆମେ ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ବର୍ତ୍ତମାନ ଆମର ଗରମ ହେଇଗଲାଣି। ମୁଁ ଆଗରୁ ବସେଇ ନେଇଥିଲି କଡ଼େଇଟା। ତ ଆମେ ଏବେ ଏଥିରେ ତେଲ ଆଡ଼୍ କରିବା। ତ ମୁଁ ଏଠି କିଛି ତେଲ ଆଡ଼୍ କରିନେଇଛି। ତ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲାଣି। ଏବେ ସୋୟାବିନ୍ ପକାଇ ଭାଜି ନେବା। ଏବେ ଆମର ସୋୟାବିନ୍ ଗୁଡ଼ିକ ହାଲକା ଭାଜି ହେଇଗଲାଣି। ତ ମୁଁ ଏବେ ୟାକୁ ବାହାର କରିନେବି ଗୋଟେ ଜାଗାକୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଦେଖିପାରୁଥିବେ, ସବୁତକ ସୋୟାବିନ୍ ଭାଜି ହେଲା ପରେ କାଢ଼ି ନେଇଯାଇଛି। ପୁଣି ଥରେ କଡ଼େଇଟା ବସେଇ ନେଇଛି। କଡ଼େଇ ଏବେ ଟିକେ ଆମର ହାଲକା ପାଣି ଦେଇକି ଧୋଇ ଦେଇଥିଲି। ତାପରେ ଟିକେ ଗରମ ହେଇଗଲା ପରେ ଆମେ ତେଲ ଆଡ଼୍ କରିବା। ତ କଡ଼େଇ ଗରମ ହେଇଗଲାଣି, ଆମେ ଏବେ ତେଲ ଆଡ଼୍ କରିବା। ତ ମୁଁ ଆଉ ଥରେ କହି ନେଉଛି, ମୁଁ ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରିଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ଖାଇବା ତେଲ ଆଡ଼୍ କରିବେ। ତେଲ ଆମର ତାତିଗଲାଣି। ତ ମୁଁ ଏଠି ଜିରା ଦେଇଦେଉଛି। ତ ଜିରା ଫୁଟିଯିବା ପରେ ମୁଁ ଏଠି ରସୁଣ ଆଡ଼୍ କରିନେଇଛି, ଯେଉଁଟାକି ଛୋଟ ଛୋଟ କରି କାଟିକି ରଖିଥିଲି। ତାପରେ ଏଠି ଯେଉଁ କଞ୍ଚା ଲଙ୍କା ଚିରା ରଖିଥିଲି, ତାକୁ ଦେଇଦେଲି। ତାପରେ ଆମେ କଟା ହେଇ ରଖିଥିବା ପିଆଜକୁ ଆଡ଼୍ କରିନେବା। ସମସ୍ତେ ବିଭିନ୍ନ ପ୍ରକାର କରନ୍ତି, କିନ୍ତୁ ମୋତେ ସବୁବେଳେ ହାଲକା କରିବାକୁ ଭଲ ଲାଗେ, କାରଣ ଛୋଟ ଛୁଆ ଖାଇପାରିବେ। ସହଜ ପ୍ରୋସେସ୍ରେ କଲେ ଛୋଟ ପିଲା ବି ଖାଇପାରିବେ। ତ ଏଇଟା ବେଶୀ ମସଲା ହେବନି, ସେଥିପାଇଁ ମୁଁ ଏଇ ଟାଇପ୍ର କରେ। ନହେଲେ ଏଥିରେ ବହୁତ ଲୋକ କର୍ଣ୍ଣଫ୍ଲୋର୍ ଦେଇକି ଛାଣିକିରି ବି କରନ୍ତି। ଆପଣମାନଙ୍କୁ ଯଦି ଭଲ ଲାଗିବ ରେସିପି, ତାହେଲେ ନିହାତି ଟ୍ରାଏ କରିବେ। ଏମିତି ବି କିଛି ଖରାପ ଲାଗେନି, ବହୁତ ଭଲ ଲାଗେ। ତ ପିଆଜ ଆମର ହାଲକା ଟିକେ ଭାଜି ହେଇଯାଉ। ତ 2ରୁ 3 ମିନିଟ୍ ହେଇଯିବା ପରେ ଆମେ ଏକା ସାଙ୍ଗରେ ଟମାଟୋ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିନେବା। ଆଡ଼୍ କରିକି ଆମେ ତାକୁ ଟିକେ ଫ୍ରାଏ କରିନେବା। ଏବେ ଆମେ ଏଥିରେ ହାଲକା ହଳଦୀ ଆଡ଼୍ କରିନେବା। ହଳଦୀ ପରେ ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଲୁଣ ହଳଦୀ ଦେଇ ସାରିଲା ପରେ ଆମେ ଟିକେ ଗୋଳେଇ ନେବା ଓ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ଟିକେ ହାଲକା, ଯାହାଦ୍ୱାରା କି ହଳଦୀର ମସଲା ଗନ୍ଧଟା ଚାଲିଯିବ। ଏବେ ଗୋଟେ ମିନିଟ୍ ହେଇଗଲାଣି, ଦେଖିପାରୁଥିବେ କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ଚିଲି ସସ୍ ଆଡ଼୍ କରିବା। ଚିଲି ସସ୍ ପରେ ଆମେ କିଛି ସୋୟା ସସ୍ ଆଡ଼୍ କରିବା। ସୋୟା ସସ୍ ପରେ ଆମେ କିଛି ଟମାଟୋ ସସ୍ ଆଡ଼୍ କରିବା। ସବୁଗୁଡ଼ିକ ଆଡ଼୍ କରିସାରିଲା ପରେ ଆମେ ୟାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ତାକୁ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତ 1ରୁ 2 ମିନିଟ୍ ଟିକେ ଭାଜି ହେଇଗଲାଣି, ଦେଖିପାରୁଥିବେ। ଆମର କ୍ୟାପ୍ସିକମ୍ ଗୁଡ଼ିକ ବି ସିଝିଗଲାଣି ପୁରା ଭଲସେ, ଦେଖନ୍ତୁ। ତ ଏଇଟା ପୁରା ସିଝିଲେ ଭଲ ଲାଗେନି, ତ ହାଫ୍ କୁକ୍ ହେଇଗଲାଣି। ଏବେ ଆମେ ଏଥିରେ ସୋୟାବିନ୍ ଆଡ଼୍ କରିବା। ପୂର୍ବରୁ ଭଜା ହେଇକି ରଖା ହେଇଥିବା ସୋୟାବିନ୍ ଗୁଡ଼ିକ ମୁଁ ଆଡ଼୍ କରିନେଲି। ତାପରେ ଏଗୁଡ଼ିକ ଆମେ ମିଶାଇ ନେବା ପୁରା ଭଲ ଭାବରେ। ଯେଉଁମାନଙ୍କୁ ସୋୟାବିନ୍ ତରକାରୀ ଭଲ ଲାଗେନି, ସେମାନେ ଏଇ ଟାଇପ୍ର କରିକି ବି ସୋୟାବିନ୍ ଖାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 2 ମିନିଟ୍ ହେଇଗଲାଣି। ଏବେ ଆମକୁ କଭର୍ କରିନେବା। ଫ୍ରେଣ୍ଡସ୍, ଏବେ ଆମର ଟେଷ୍ଟି ପୁରା ହେଲ୍ଦି ଚିଲି ସୋୟାବିନ୍ ପୁରା ରେଡ଼ି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଏଇ ରେସିପିଟା ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ହୋପ୍ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋତେ ଢେର ସାରା ସପୋର୍ଟ କରିବେ। ତ ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରି ନେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। Good morning friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ସହିତ ଆସିଛି। ଆଜିର ରେସିପି ହେଲା ଚିଲି ସୋୟାବିନ୍। ଦେଖନ୍ତୁ, ଘରେ ଆଉ ବହୁତ କମ୍ ଜିନିଷରେ ବହୁତ କମ୍ ସମୟରେ ଆପଣମାନେ ଏଇ ଟାଇପ୍ର ଟେଷ୍ଟି ଟେଷ୍ଟି ରୋଷେଇ କରି ଖାଇପାରିବେ। ଆକୁ ରୁଟି, ପରଟା ଯାହା ସାଙ୍ଗରେ ବି ଖାଇଲେ ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ୟାର ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି କେମିତି ବନେଇବା। ତ ବହୁତ ଲୋକ ୟାକୁ କର୍ଣ୍ଣଫ୍ଲୋର୍ ହେରିକା ଦେଇ ଛାଣିକି ବନାନ୍ତି। ଆମେ କମ୍ ତେଲ, କମ୍ ଜିନିଷରେ ବି ବହୁତ ଟେଷ୍ଟି ଆଉ ସୁନ୍ଦର ଭାବରେ ବନେଇବା। ତ ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା।